ସେ ଆଉ ସିଙ୍ଗେଲ ଥିବ। ମନା କଲେ ବି ବାରମ୍ବାର କଲ୍ କରୁଥିଲା। ଯଦିଓ ବା କଲ୍ ଉଠେଇ ଦେଉଥିଲି, କଥା ନୁହେଁ କାଟି ଦେଉଥିଲା। ମୋଠୁ ବୟସରେ ଛୋଟ, କ'ଣ ଚାଲୁଥିଲା ତା ମୁଣ୍ଡରେ ତାକୁ ହିଁ ଜଣା। ମୋତେ ଚିଡ଼େଇ ତାକୁ ବୋଧେ ଭଲ ଲାଗୁଥିଲା। ମୁଁ ବି ବହୁତ ସମୟରେ ଚିଡ଼ିବାର ନାଟକ କରୁଥିଲି, କିନ୍ତୁ ସେ ଜାଣୁନଥିଲା ମୋତେ ବି ସେସବୁ ବହୁତ ଭଲ ଲାଗୁଥିଲା। ପ୍ରପୋଜ୍ କଲେ ସିଧା ଉତ୍ତର ନ ଦେଇ କନଫ୍ୟୁଜ୍ କରାଉଥିଲା। ଛୋଟ ଥିଲା, କିନ୍ତୁ ଏ ମ୍ୟାଟରରେ ଟିକେ ଏକ୍ସଟ୍ରା ଥିଲା। ଥରେ 20 ମିନିଟ୍ କଥା ହୋଇଛି, କିନ୍ତୁ 19 ମିନିଟ୍ କେବଳ ତା'ର ହସ ହିଁ ଥିଲା। ସେ ହସ ପ୍ରେମର ଥିଲା ନା ତା ବୟସର, କିଏ ଜାଣେ। ଦିନେ ରାଗିକି ଟିକେ ଗାଳି କରିଥିଲି, କାଳେ ଇମୋସନାଲ୍ ହୋଇଯିବ ଓ ସବୁ ବୁଝିଯିବ। ବୁଝିଲା, କିନ୍ତୁ ମୁଁ ଯାହା ଚାହୁଁଥିଲି ତାହା ନୁହଁ। ତା ବୟସ ତାକୁ ବୋଧେ କିଛି ଅଲଗା ବୁଝେଇ ନେଲା। ଆଉ ସେବେଠାରୁ କଥା ନାହିଁ, କି କଲ୍ ନାହିଁ, କି ମେସେଜ୍ ନାହିଁ। 1 ମାସ ହୋଇଗଲା। ପ୍ରେମର ବଜାରରେ ହଜିଯାଇନି ତ, ଆଉ କିଏ ସେଟ୍ କରିନେଇନି ତ। ଏ ଛୋଟ ବୟସରେ ହଜିବା ଏତେ ବଡ଼ କଥା ବି ଲାଗୁନି। ବାଇକ୍ ଧରି ରାକ୍ଷସ ପରି ଷ୍ଟାଇଲ୍ ମାରୁଥିବା କେଉଁ ହିରୋ ହାବୁଡ଼ରେ ପଡ଼ିଯାଇନି ତ। ଡାଉଟ୍ରେ ମୁଁ। ସେ ଆଉ ସିଙ୍ଗେଲ ଥିବ।